ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଫୋର୍ଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା, ଜଲ୍ଦି କରନ୍ତୁ। ପେଟ୍ରୋଲ ପମ୍ପ ଓ ଲୋକମାନଙ୍କ ମଧ୍ୟରେ ବହୁତ ହି ବଡ଼ ସମ୍ପର୍କ ଅଛି। ପ୍ରତିଦିନ କୋଟି କୋଟି ଲୋକ ନିଜ ଗାଡ଼ିରେ ପେଟ୍ରୋଲ ଡିଜେଲ ଭରିଥାନ୍ତି। ଆଜି ଆପଣଙ୍କୁ 5 ଏମିତି ଜିନିଷ ବିଷୟରେ କହିବାକୁ ଯାଉଛି ଯାହାକି ପେଟ୍ରୋଲ ପମ୍ପରେ ବିଲକୁଲ ମାଗଣାରେ ମିଳିଥାଏ। ଯଦି ଆପଣଙ୍କୁ ଏଥିପାଇଁ ଟଙ୍କା ମଗାଯାଉଛି ତ ଆପଣ ଗୋଟିଏ ଫୋନ୍ କଲ୍ରେ ପେଟ୍ରୋଲ ପମ୍ପ ବନ୍ଦ ହୋଇପାରିବ। ଏମର୍ଜେନ୍ସି ଫୋନ୍ କଲ୍ ଯଦି ଆପଣଙ୍କୁ ସଡ଼କ ସହିତ କିଛି ସମସ୍ୟା ବିଷୟରେ କାହାକୁ ବତେଇବା ଅଛି ଅଥବା କେଉଁ ପରିଜନ ସହ କଥା ହେବାର ଅଛି କି କିଛି ସହାୟତା ପାଇଁ ଫୋନ୍ କରିବାର ଅଛି ତେବେ ଆପଣ ପେଟ୍ରୋଲ ପମ୍ପରେ ଯାଇ ମାଗଣାରେ ଏହା କରିପାରିବେ। ଫାଷ୍ଟ ଏଡ୍ କିଟ୍। ଦୁର୍ଘଟଣା କେବେ ବି ହୋଇପାରେ। ଯଦି ଆପଣ କେଉଁ ବ୍ୟକ୍ତିଙ୍କର ଖଣ୍ଡିଆ ଖାବରା ପାଇଁ ଚିକିତ୍ସା କରିବାକୁ ଚାହୁଁଛନ୍ତି ତେବେ ଆପଣ ପେଟ୍ରୋଲ ପମ୍ପକୁ ଯାଆନ୍ତୁ, ଅର୍ଥାତ୍ ଫାଷ୍ଟ ଏଡ୍ କିଟ୍ ମାଗନ୍ତୁ। ପେଟ୍ରୋଲ ପମ୍ପ ବାଲାଙ୍କ କର୍ତ୍ତବ୍ୟ କି ସେମାନେ ନିଜ ପେଟ୍ରୋଲ ପମ୍ପରେ ଫାଷ୍ଟ ଏଡ୍ ବକ୍ସ ଅପଡେଟ୍ ରଖିବା। ତୃତୀୟରେ ହେଲା ଶୌଚାଳୟ। ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ଶୌଚାଳୟ ରହିବା ଅନିବାର୍ଯ୍ୟ ଅଟେ। ଏଠାରେ ଆପଣ ମାଗଣାରେ ଏହି ସୁବିଧାର ଲାଭ ଉଠାଇ ପାରିବେ। ଏହା ଜରୁରୀ ନୁହେଁ କି ଆପଣ ସେଠାରୁ ତେଲ ପକାଇବା କି ଅନ୍ୟ କିଛି ଜିନିଷ କିଣନ୍ତୁ କି ନ କିଣନ୍ତୁ, କିନ୍ତୁ ଏହିସବୁ ସୁବିଧା ଆପଣ ନିଶ୍ଚୟ ପାଇବେ। ଟାୟାରରେ ହାୱା। ଆପଣ କେଉଁ ବି ପେଟ୍ରୋଲ ପମ୍ପରେ ଯାଇ ମାଗଣାରେ ନିଜ ଗାଡ଼ିରେ ଟାୱାରରେ ହାୱା ଭରିପାରିବେ। ଆ ପେଟ୍ରୋଲ ପମ୍ପରୁ ତେଲ ଭରିଥାନ୍ତୁ କି ନ ଭରିଥାନ୍ତୁ। ଫିଲ୍ଟର ପେପର ଟେଷ୍ଟ ତଥା କ୍ୱାଣ୍ଟିଟି ଟେଷ୍ଟ ସବୁଠାରୁ ଜରୁରୀ କଥା ହୋଇଥାଏ କି ତେଲର ଗୁଣବତ୍ତା। ଯଦି ଆପଣ କେଉଁ ପେଟ୍ରୋଲ ପମ୍ପରେ ତେଲ ଗୁଣବତ୍ତା ଉପରେ ସନ୍ଦେହ ସେ ତ ଆପଣ ସେଠି ଫିଲ୍ଟର ପେପର ଟେଷ୍ଟ ମାଗିପାରିବେ। ଏହା ଛଡ଼ା ଯଦି ଆପଣଙ୍କୁ ତେଲର କ୍ୱାଣ୍ଟିଟି ଉପରେ ସନ୍ଦେହ ଆସେ ତେବେ ଆପଣ କ୍ୱାଣ୍ଟିଟି ଟେଷ୍ଟକୁ ମାଗିପାରିବେ। ଏହା ପାଇଁ ଆପଣଙ୍କ ଠାରୁ କୌଣସି ବି ଟଙ୍କା ନିଆଯାଇ ନଥାଏ। ଯଦି ଏହିସବୁ ସୁବିଧା କୌଣସି ପେଟ୍ରୋଲ ପମ୍ପ ଆପଣଙ୍କୁ ନ ଦିଏ ତ ଆପଣ ସାଙ୍ଗେ ସାଙ୍ଗେ ଫୋନ୍ କଲ୍ କରି ଏହା ଉପରେ କୌଣସି ଆକ୍ସନ୍ ନେଇପାରିବେ। ସରକାରଙ୍କର ଏହି ନିୟମ ଉଲ୍ଲଂଘନ କଲେ ପେଟ୍ରୋଲ ପମ୍ପ ବନ୍ଦ ହୋଇପାରେ। ଆଶା କରୁଛି ଏହିସବୁ ସୁବିଧା ଗୁଡ଼ାକ ଜାଣି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।